ମହାରାଷ୍ଟ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଧରାବି ପୁନର୍ବିକାଶ ପ୍ରକଳ୍ପ ଅନ୍ତର୍ଗତ ଦେବନାରର 124 ଏକର ଜମି ଆଦାନୀ ଗ୍ରୁପ୍କୁ ଆବଣ୍ଟିତ କରିବେ ରାଜ୍ୟ ସରକାର। ମହାରାଷ୍ଟ୍ର କ୍ୟାବିନେଟ୍ ପକ୍ଷରୁ ଏହି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଧରାବି ପୁନର୍ବିକାଶ ପ୍ରକଳ୍ପ ପାଇଁ ସହରର ସବୁଠୁ ପୁରୁଣା ଏବଂ ସବୁଠୁ ବଡ଼ ଡମ୍ପିଂ ଗ୍ରାଉଣ୍ଡ ମଧ୍ୟରୁ ଗୋଟିଏ ଦେବନାର ଡମ୍ପିଂ ଗ୍ରାଉଣ୍ଡର 124 ଏକର ଜମି ଆଦାନୀ ଗ୍ରୁପ୍କୁ ଦେବା ନେଇଥିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଦେବନା ଲ୍ୟାଣ୍ଡଫିଲ୍ ମହତ୍ୱାକାଂକ୍ଷୀ ପୁନର୍ବିକାଶ ପ୍ରକଳ୍ପର ଅଂଶ ଭାବରେ ହାଉସିଂ ୟୁନିଟ୍ ନିର୍ମାଣ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଏହି ଜମି ଆବଣ୍ଟନ ଗୋଟିଏ ମାସ ମଧ୍ୟରେ ସରକାରଙ୍କ ପକ୍ଷରୁ ତୃତୀୟ ମଞ୍ଜୁରୀ। 10 ଅକ୍ଟୋବରରେ ମହାରାଷ୍ଟ୍ର କ୍ୟାବିନେଟ୍ ଧରାବି ବାସିନ୍ଦାଙ୍କ ପୁନଃଥଇଥାନ ପାଇଁ ମଢ଼ରେ ପାଖାପାଖି 140 ଏକର ଜମିକୁ ମଞ୍ଜୁରୀ ଦେଇଥିଲା। ଯେତେବେଳେ କି 30 ସେପ୍ଟେମ୍ବରରେ ହୋଇଥିବା ବୈଠକରେ ଆବାସ ବିକାଶ ପାଇଁ 255 ଏକର ସଲ୍ଟ ପ୍ୟାନ୍ ଲ୍ୟାଣ୍ଡକୁ ପଟ୍ଟା ସହ ଦେବାକୁ ମଞ୍ଜୁରୀ ମିଳିଥିଲା। ଏହି ଜମିର ବ୍ୟବହାର ପ୍ରକଳ୍ପ ଯୋଗୁଁ ପ୍ରଭାବିତ ବସ୍ତି ବାସିନ୍ଦାଙ୍କ ପାଇଁ ଘର ନିର୍ମାଣରେ ହେବ। ସରକାରଙ୍କ ଏହି ନିଷ୍ପତ୍ତିରେ ପ୍ରକଳ୍ପକୁ ଗତି ମିଳିବ ବୋଲି ଆଶା କରାଯାଉଛି। ଧରାବି ପୁନର୍ବିକାଶ ପ୍ରକଳ୍ପ ଅନୁସାରେ ଧରାବି ବାସିନ୍ଦା ଯେଉଁମାନେ 2000 ଜାନୁଆରୀ 1 ତାରିଖରୁ ଗ୍ରାଉଣ୍ଡ ଫ୍ଲୋରରେ ରହିଆସୁଥିଲେ ସେମାନେ ମାଗଣାରେ ନୂଆ ଘର ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଯେଉଁମାନେ ଏହି ମାନକ ପୂରଣ କରୁନାହାନ୍ତି ସେମାନଙ୍କୁ ରିହାତି ଦରରେ ଭଡ଼ାରେ ଏହି ଘର ମିଳିବ। 2022 ନଭେମ୍ବରରେ ଧରାବି ପୁନର୍ବିକାଶ ପ୍ରକଳ୍ପର ଟେଣ୍ଡର ଜିତିଥିଲା ଅଦାନୀ ଗ୍ରୁପ୍। ଏହି ପ୍ରକଳ୍ପ ପାଖାପାଖି 2 ଦଶନ୍ଧି ଧରି ଅଟକି ରହିଥିଲା। ଏହି ପ୍ରକଳ୍ପରେ ପାଖାପାଖି 23,000 କୋଟି ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଗ୍ଲୋବାଲ୍ ଟେଣ୍ଡର ଜରିଆରେ ଦେଶରେ ସରକାରୀ ଏଜେନ୍ସି ଦ୍ୱାରା ଆରମ୍ଭ ହୋଇଥିବା ସବୁଠୁ ବଡ଼ ପୁନର୍ବିକାଶ ପ୍ରକଳ୍ପ। 240 ସେକ୍ଟର ବିଶାଳ ଅଞ୍ଚଳରେ ଧରାବିରେ 8 ଲକ୍ଷ ବାସିନ୍ଦା ରହୁଛନ୍ତି। ଏହା ସହିତ 13,000ରୁ ଅଧିକ ଛୋଟ ବ୍ୟବସାୟୀଙ୍କ ପାଇଁ ଧରାବି ରୋଜଗାରର ମାଧ୍ୟମ ସାଜିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।